ସାଙ୍ଗମାନେ ମୁଁ ଆସି ରତନଦୀପ ଡିମାର୍ଟ ଆପଣ ଦେଖନ୍ତୁ ସପିଂ କରିବାକୁ ମୁଁ ମୋର ଜଣେ ସାଙ୍ଗ ଆସିଛୁ ଦେଖନ୍ତୁ ପୁରା ସପିଂ ମାଲ୍ ଆପଣଙ୍କୁ ଦେଖଉଛି କେମିତି ଲାଗୁଛି ଟିକେ ଦେଖନ୍ତୁ ପୁରା ଡିମାର୍ଟର ଡିମାର୍ଟ ବହୁତ ଶସ୍ତା ରୁହେ କିନ୍ତୁ ଏଠି ରତନଦୀପରେ ବହୁତ ଟିକେ ରେଟ୍ ରୁହେ ଦେଖନ୍ତୁ ପୁରା ରେଟ୍ ଅଧିକ ସେଥିପାଇଁ କିଛି ନ ନେଇକି ଆମେ ଆମର ଜରୁରୀ ସାମାନ କିଛି ନେଇକି ପଳେଇଲେ ଆପଣମାନେ ଦେଖନ୍ତୁ ଆପଣଙ୍କୁ ଦେଖୁଛି ରତନଦୀପର ଭିତର ଭିୟୁ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଦେଖନ୍ତୁ।